ବଲାଙ୍ଗୀର ଜିଲ୍ଲା ବଙ୍ଗମଣ୍ଡା ଫୁଟବଲ ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ବିଜୟା ଦଶମୀ ଉପଲକ୍ଷେ ଅସତ୍ୟ ଉପରେ ସତ୍ୟର ଜୟକୁ ନେଇ ଏହି ବିଜୟ ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଆତସବାଜି ଲୋକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲା। ପ୍ରାୟ 30 ଫୁଟ ଉଚ୍ଚ ରାବଣର ଦହନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ରଶ୍ମିରଞ୍ଜନ ପୋଟଲେଙ୍କ ରିପୋର୍ଟ, ଉତ୍କଳ ଖବର।